ହେବ କି ପଞ୍ଚାୟତ ନିର୍ବାଚନୀ କଟକଣା। ଜାତୀୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପରେ ବଢିଲା ଚର୍ଚ୍ଚା। କଟକଣା କୋହଳ କରାଇବା ଦିଗରେ ସମସ୍ତ ରାଜନୈତିକ ଦଳଙ୍କ ମତ। ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ନଜର। ସଂକ୍ରମଣର ଗ୍ରାଫ ରାଜ୍ୟରେ ଲଗାତାର ଭାବେ ଏପରି ଖସୁଥିବା ସଂକ୍ରମଣର ଗ୍ରାଫ ପଞ୍ଚାୟତ ନିର୍ବାଚନୀ କଟକଣାକୁ କୋହଳ କରାଇବା ଦିଗରେ ବଢାଇଛି ବିତର୍କ। ସବୁଠୁ ବଡ଼ କଥା ହେଉଛି ଆରମ୍ଭ ହୋଇଥିବା ଏହି ବିତର୍କକୁ ଅଧିକ ବଳ ଯୋଗାଇଛି ସୋମବାର ଜାତୀୟ ନିର୍ବାଚନ କମିଶନ ସଂଶୋଧିତ ବିଜ୍ଞପ୍ତି। ପାଞ୍ଚ ରାଜ୍ୟର ନିର୍ବାଚନୀ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି ଜାତୀୟ ନିର୍ବାଚନ କମିଶନ। ସଂଶୋଧିତ ବିଜ୍ଞପ୍ତି ଅନୁଯାୟୀ ଏଣିକି ପ୍ରଚାର ସମୟରେ ଦଶ ଜଣ ବଦଳରେ ପ୍ରାର୍ଥୀଙ୍କୁ ମିଶାଇ 20 ଜଣ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଖୋଲା ସ୍ଥାନରେ 500 ଲୋକଙ୍କ ବଦଳରେ 1000 ଲୋକଙ୍କୁ ନେଇ ନିର୍ବାଚନୀ ସଭା କରାଯାଇପାରିବ। ସେହିପରି ଇନ୍ଡୋର କାର୍ଯ୍ୟକ୍ରମରେ 300 ଲୋକଙ୍କ ବଦଳରେ 500 ଲୋକଙ୍କୁ ନିର୍ବାଚନୀ ସଭାରେ ସାମିଲ କରାଯାଇପାରିବ। ମାତ୍ର ଏହି ସଂଶୋଧିତ ବିଜ୍ଞପ୍ତିରେ ରୋଡ୍ ଶୋ, ସାଇକେଲ ବା ବାଇକ୍ ରାଲିକୁ ଅନୁମତି ଦିଆଯାଇ ନାହିଁ। ତେବେ ଜାତୀୟ ନିର୍ବାଚନ କମିଶନ ସଂଶୋଧିତ ବିଜ୍ଞପ୍ତିକୁ ନେଇ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, ଆମେ ସ୍ଥିତି ଉପରେ ନଜର ରଖିଛୁ, ସବୁ ଦଳଙ୍କ ସହ ଆଲୋଚନା କରି କିଛି ନିଷ୍ପତ୍ତି ନିଆଯିବ। ଆମେ ସ୍ଥିତି ଉପରେ ନଜର ରଖିଛୁ ଏବଂ ଗୋଟେ ଡେଫିନେଟ୍ ଟ୍ରେଣ୍ଡ ଆସିଗଲେ ଆମେ ଆମର ନିଷ୍ପତ୍ତି ଜଣେଇବୁ। ସେପଟେ ରାଜ୍ୟର ସଂକ୍ରମଣ ଲଗାତାର ଭାବେ କମି ଚାଲିଥିବାରୁ ନିର୍ବାଚନୀ କଟକଣା କୋହଳ କରାଇବା ଦିଗରେ ମତ ବାଢ଼ିଛନ୍ତି ସମସ୍ତ ପ୍ରମୁଖ ରାଜନୈତିକ ଦଳ। ଦଳୀୟ ନିଷ୍ପତ୍ତି ଉପରେ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନକୁ ଏ ଦିଗରେ ଅବଗତ କରାଯିବ ବୋଲି କହିଛନ୍ତି ବିଜେପି, କଂଗ୍ରେସ ଓ ବିଜେଡି। ଯେହେତୁ କମୁଛି ସଂକ୍ରମଣ, ତେଣୁ ଏହାକୁ ଆଉ ଟିକେ କୋହଳ କରିବାର ଆବଶ୍ୟକତା ଆମେ ମଧ୍ୟ ଅନୁଭବ କରୁଛୁ। ଏଥିରେ ତାହେଲେ ପ୍ରଚାର ଆଉ ଟିକେ ଭଲ ଢଙ୍ଗରେ ହେଇପାରନ୍ତା। ଯେହେତୁ ଅନ୍ୟ ରାଜ୍ୟରେ କରାଯାଇଛି କୋହଳ, ରାଜ୍ୟ ସରକାର କୋହଳ କଲେ ନିଶ୍ଚିତ ଭାବରେ ପ୍ରଚାର ଆଉ ଟିକେ ଭଲ ଢଙ୍ଗରେ ହେଇପାରିବ। ଇଲେକ୍ସନ କମିଶନ ଯଦି 5ଟା ରାଜ୍ୟରେ କୋହଳ କରିଦେଲେ ଆମ ରାଜ୍ୟରେ କାଇଁ ହେବନି? ପଞ୍ଚାୟତ ଇଲେକ୍ସନ ଯେମିତି 1000 ଲୋକ ହେଇପାରିବେ, ରାଲି ହେଇପାରିବ, ଯେମିତି ଚାଲିଥିଲା ଆମର ଇଲେକ୍ସନ ସେମିତି କରିବା ପାଇଁ ସୁଯୋଗ ଦିଅ। ଏ ସମ୍ପର୍କରେ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ଏବଂ ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇଦେବୁ। ଆବଶ୍ୟକ କିଛି ଅଛି ଆପଣ ଯେହେତୁ ପଞ୍ଚାୟତ ନିର୍ବାଚନ ହେଉଛି, ବର୍ତ୍ତମାନ କରୋନା କମିଲାଣି, ନିହାତି ଭାବରେ ଆବଶ୍ୟକତା ଅଛି। ଚର୍ଚ୍ଚା ହେଉଛି ଏହି ସପ୍ତାହ ଭିତରେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ କଟକଣା କୋହଳ କରିପାରନ୍ତି। 16 ତାରିଖରୁ ଭୋଟ ଗ୍ରହଣ ଆରମ୍ଭ ହେଉଥିବାରୁ ଅତି କମ୍ରେ 10 ଦିନ ପୂର୍ବରୁ ସମସ୍ତ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ 200 ଲୋକଙ୍କ ଭିତରେ ନିର୍ବାଚନୀ ସଭା କରିବା ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ପାଇଁ 10 ଜଣଙ୍କୁ ଅନୁମତି ମିଳିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।